ସାବୁନ ଭଲସେ ଲଗାଇଲା ପରେ ସେଠାରେ ଫେଣ ହୋଇଯାଇଥିଲା ସେ ସେଠାରେ ମେଞ୍ଚେ ଫୋଟକା ଟାଇପରେ ହେଇଯାଇଥିଲା ତାପରେ ସେଠାରେ ତୁଳା ମାରି ତାକୁ ସଫା କରିବା ଦ୍ଵାରା ସେ ସଫା ହୋଇଯାଇଥିଲା ତୁଳାଟି କଳା ମଧ୍ୟ ପଡ଼ିଯାଇଥିଲା ତୁଳା ମାରି ସଫା କଲା ପରେ ପିଠିରେ ଦେଖିଲା ବେଳେ ମେଞ୍ଚେ ପୋକ ସବୁ ହଲ ହଲ ହଉଥିଲେ ତାପରେ ତା କାନ୍ଧରେ ଥିବା ଛତୁ ଟାଇପ୍ର କ'ଣ ହେଇଯାଇଥିଲା ତାକୁ ସବୁ କାଟିକି ଖସେଇଦେଲା ପ୍ରଥମେ ଡାହାଣ ସାଇଡ଼ଟି ଥିବା ଅଳିଆକୁ କାଟି ତାକୁ ଖସାଇ ଦେଲେ ତାପରେ ଯାଇ ବାଉଁପଟ ଅଳିଆକୁ ଭଲସେ କାଟି ତାକୁ ସଫା କରି ଖସେଇଦେଲେ ତାପରେ ଆମେ ଦେଖିବାକୁ ପାଇବା ଯେ ତାଙ୍କ ପିଠିଯାକ ହେଇ ହେଇଯାଇଥିବା ପୋକକୁ ଝଡ଼ାଇବା ପାଇଁ ସେ ଗୋଟେ ଡକ୍ଟର ସ୍ପ୍ରେ ପକାନ୍ତି ସ୍ପ୍ରେ ପକାଇବା ଦ୍ୱାରା ସେ ପୋକ ସବୁ ଝଡ଼ି ଖସି ପଡ଼ନ୍ତି ଦେଖିପାରୁଥିବେ ଆପଣମାନେ ତାପରେ ଆମେ ଦେଖିବାକୁ ପାଇବା ଯେ ତାଙ୍କ ପିଟିସାରା ପୋକ ସବୁ ସାଲୁସାଲ ହେଉଛନ୍ତି ସେ ପୋକକୁ କାଢ଼ିବା ପାଇଁ ଡକ୍ଟର ଗୋଟେ ଚିମୁଡ଼ାରେ ଗୋଟେ ପରେ ଗୋଟେ ପୋକକୁ କାଢ଼ି ତଳେ ପକାଉଥାନ୍ତି ଏମିତି କରି ଡକ୍ଟର ସବୁ ପୋକକୁ କାଢ଼ି ଦିଅନ୍ତି ଆଉ ତୁଳାରେ ବଥ ହେଇଥିବା ଜିନିଷକୁ ତାକୁ ଫୁଟେଇ ଚିପି ଦେଇକି ସେଥିରୁ ପୂଜ କାଢ଼ି ଦିଅନ୍ତି ଆପଣମାନେ ସବୁ ଦେଖିପାରୁଥିବେ ସେଥିରେ ହେଇଥିବା ସବୁଯାକ ବଥକୁ ଡକ୍ଟର ତୁଳା ସାହାଯ୍ୟରେ ଚିପି ତାକୁ ସବୁ ସଫା କରିଦିଅନ୍ତି ଆଉ ତୁଳାରେ ତାକୁ ପୋଛି ଦେଇ ଭଲସେ ସଫା କରିଦିଅନ୍ତି ତା'ପରେ ଡକ୍ଟର ଗୋଟେ ଛୁରୀ ଆଣି ତାଙ୍କ ପିଠିରେ ଦେଇଦେଇଥିବା ଅଣ୍ଡାକୁ ସବୁ କାଟି ଖସେଇ ଦିଅନ୍ତି ତାଙ୍କ ପିଠିରେ ସବୁ ଅଣ୍ଡା କାଢ଼ି ସାରିଲା ପରେ ତାକୁ ଭଲସେ ସଫା କରିଦିଅନ୍ତି ତାପରେ ଡକ୍ଟର ଗୋଟିଏ କ୍ରିମ୍ ଆଣି ତାଙ୍କ ପିଠିରେ ହୋଇଥିବା ଘା ଗୁଡ଼ିକର ଭଲସେ ମାରି ଦିଅନ୍ତି ତାପରେ କିଛି ଦିନ ପରେ ସେ ଘା ଭଲସେ ଶୁଖି ଯାଇଥାଏ ଆପଣମାନେ ଦେଖିପାରନ୍ତି